ଏନ୍ଡିଏ ସୁଯୋଗ ପ୍ରଦାନ କରିଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରୀୟ ସଭାପତି ଜଗତ ପ୍ରକାଶ ନଡ୍ଡାଜୀ ଏହାକୁ ଆପଣ କରିଛନ୍ତି। ସେହି ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ ବ୍ୟାପକ ମାତ୍ରାରେ ତାଙ୍କୁ ସମର୍ଥନ କରିଥିଲେ କଂଗ୍ରେସକୁ, ତା କଂଗ୍ରେସ ବନ୍ଧୁମାନେ ଜାଣିଛନ୍ତି। ବିଶେଷ କରି ଅନୁସୂଚିତ ଜାତି ଅଧ୍ୟୁଷିତ ଅଞ୍ଚଳ ଗୁଡ଼ିକରେ, ସେ କୋରାପୁଟ ହଉ, ସେ ମୟୂରଭଞ୍ଜ ହଉ, ସେ କେନ୍ଦୁଝର ହଉ, କେଉଁଭଳି ଭାବରେ ବ୍ୟାପକ ମାତ୍ରାରେ ଭୋଟ ଦେଇ କଂଗ୍ରେସକୁ କ୍ଷମତାସୀନ କରିଥିଲେ। ଆଜି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଓଡ଼ିଶାର ଏକ ଅନୁସୂଚିତ ଜାତି ବର୍ଗର ମହିଳାଙ୍କୁ, ଓଡ଼ିଆ ମାଟିର ମହିଳାଙ୍କୁ ଏକ ସୁଯୋଗ ମିଳିଛି, ଏଥିରେ ଆମେ ସମସ୍ତେ ଗର୍ବାନ୍ୱିତ କରୁଛୁ। କିନ୍ତୁ କଂଗ୍ରେସର ବନ୍ଧୁମାନେ ଦୁଃଖୀ ହେଇ ପଡ଼ିଛନ୍ତି। ଦୀର୍ଘ ବର୍ଷ ଧରି ଅବହେଳା କରିଛନ୍ତି ଓଡ଼ିଶାକୁ, ଅଣଦେଖା କରିଛନ୍ତି। ତାର ଅନେକ ଉଦାହରଣ ଅଛି। ଓଡ଼ିଶାର ବିପତ୍ତି ସମୟରେ ଯେତେବେଳେ ଓଡ଼ିଶା ବିଧାନସଭାରୁ ସର୍ବଦଳୀୟ ଡେଲିଗେସନ ଯାଇଥିଲା, ସେତେବେଳେ ପ୍ରଧାନମନ୍ତ୍ରୀ ଟଙ୍କା କ'ଣ ଗଛରେ ପଡ଼େ ବୋଲି କହିଛନ୍ତି, ଓଡ଼ିଆ ଜାତିକୁ ଅପମାନିତ କରିଛନ୍ତି, ଓଡ଼ିଆ ଜାତିକୁ ନିନ୍ଦିତ କରିଛନ୍ତି। ଇଏ ଆଜି ସେଇ କଂଗ୍ରେସର ବନ୍ଧୁମାନେ ଯେଉଁ ଆଜି ଗୋଟେ ବ୍ୟାପକ ଓଡ଼ିଶାର 4.5 କୋଟି ଓଡ଼ିଆକୁ ଗର୍ବ ଅନୁଭବ କଲାବେଳେ ଓଡ଼ିଶାକୁ ଗୋଟେ ସୁଯୋଗ ମିଳିଛି, କିନ୍ତୁ ସେଥିରେ ଏ କଥା କଂଗ୍ରେସ ହଜମ କରିପାରୁନି, ତାଙ୍କ ଦେହକୁ ଯାଉନି। ଗତକାଲି ଯେଉଁଭଳି ଭାବରେ ଓଡ଼ିଶା କଂଗ୍ରେସର ମତକୁ ଓଡ଼ିଶାର ଜଣେ ଅନୁଭବୀ ରାଜନୀତିଜ୍ଞ ନରସିଂହବାବୁ ଇଏ ରଖିଲେ ଓଡ଼ିଶାବାସୀଙ୍କ ସାମ୍ନାରେ, ଇଏ ପ୍ରକୃତ ପକ୍ଷେ ଏ ସମଗ୍ର ଓଡ଼ିଶା ଜନସାଧାରଣ ଏବଂ ବିଶେଷ କରି ଇଏ ଦ୍ରୌପଦୀ ମୁର୍ମୁଙ୍କ ରାଷ୍ଟ୍ରପତିର ଯେଉଁ ପ୍ରସଙ୍ଗ, ସେ ପ୍ରସଙ୍ଗରେ କଂଗ୍ରେସର ଭୂମିକା ଆକୁ ଆଗାମୀ ଦିନରେ ନିଶ୍ଚିତ ଏ ଓଡ଼ିଶାର ଜନସାଧାରଣ ବିଚାର କରିବେ। ଗଣତନ୍ତ୍ରରେ ଜନତା ଜାତି ପାଇଁ ସର୍ବଶ୍ରେଷ୍ଠ ଉପହାର କହିବା, କିନ୍ତୁ ଓଡ଼ିଶା କଂଗ୍ରେସ ଅନେକ ପୀଡ଼ା ଦେଇଛି, ଦୁଃଖୀ କରିଛି। ମୁଁ କେବଳ ମନେ ପକେଇ ଦେବା ପାଇଁ ଚାହୁଁଛି ଓଡ଼ିଶାର କଂଗ୍ରେସର।